ଅଣ୍ଟାଠୁ ତଳକୁ କାମ କରୁନି ଗୋଡ଼, ଠିଆ ହୋଇ ନପାରି ଭୂଇଁରେ ଘୋଷାଡ଼ି ହେଉଛନ୍ତି। କୋରାପୁଟ ବୋରିଗୁମା ବିଶୋଇପୁଟ ଗାଁର ରଘୁନାଥ ପେଣ୍ଡିଆ। ରଘୁନାଥ ଜନ୍ମରୁ ଦିବ୍ୟାଙ୍ଗ, ସାଧାରଣ ଲୋକଙ୍କ ଭଳି ଚଳପ୍ରଚଳ କରିପାରୁନଥିଲେ ହେଁ, କାହା ଉପରେ ନିର୍ଭର କରିବାକୁ କରିନାହାନ୍ତି ପସନ୍ଦ। ଦିବ୍ୟାଙ୍ଗ ବୋଲି ମାଗି ଚାଚି ଚଳିବା ଅପେକ୍ଷା ସେ ସମ୍ମାନର ସହିତ ଜୀବିକା ପାଇଁ ବାଛିଛନ୍ତି ଗୋପାଳନ ପନ୍ଥା। ନିଜ ସଞ୍ଚିତ ଅର୍ଥରୁ ଦୁଇଟି ମଇଁଷି ରଖି ସେ ଆପଣାଇଛନ୍ତି କ୍ଷୀର ବିକ୍ରିର ବ୍ୟବସାୟ। ଅଧିକ ମଇଁଷି କିଣିବା ପାଇଁ ତାଙ୍କର ଅର୍ଥ ନାହିଁ, ଅର୍ଥ ଅଭାବରୁ କରିପାରୁନାହାନ୍ତି ଗୁହାଳ ଘର। ପଲିଥିନ ଛାଉଣି ଓ କାନ୍ଥ ନଥିବା ଘରେ ପ୍ରତିପାଳିତ ମଇଁଷି କିନ୍ତୁ ପୁଅ ପରି ରଘୁନାଥଙ୍କୁ ପ୍ରତିପୋଷଣ କରୁଛି। ରଘୁନାଥଙ୍କ ଏଭଳି ସଂଘର୍ଷରେ ସରକାରୀ ସହଯୋଗ ଆବଶ୍ୟକ ବୋଲି କହନ୍ତି ଗ୍ରାମବାସୀ। ସେଇଟା ସାର୍, ଏବେ ଭଲ ଲୋକ ମଧ୍ୟ ଇଏ କଷ୍ଟ ନ ପାଇକିରି ଭିକ ମାଗୁଛନ୍ତି, ବୁଲୁଛନ୍ତି ଦେଇକିରି। ସେ ହ୍ୟାଣ୍ଡିକ୍ୟାପ୍ ଟିକେ ମିଶା, ଆମେ ଛୋଟ ପିଲା ଜନ୍ମରୁ ଯେତେ ଜ୍ଞାନ ଆସିଲେ ସେତେବେଳେ ଜାଣୁଛୁ ସେ ଗାଈ ମଇଁଷି ରଖିକିରି କ୍ଷୀର ନେଇକିରି ତାଙ୍କେ ବଞ୍ଚନ୍ତି। ବରିମା ନେଇକିରି 4 କିଲୋମିଟର ଏଠୁ ହେବ, କଷ୍ଟ ପଡ଼ିକିରି ତାଙ୍କେ ବଞ୍ଚନ୍ତି ସ୍ୱାବଲମ୍ବୀ, ନିଜେ ସ୍ୱାବଲମ୍ବୀ ହେଇକିରି। କେତେ ପରିବାର ଅଛନ୍ତି? ତାଙ୍କର ସ୍ୱାମୀ ସ୍ତ୍ରୀ ଆକ ଅଛନ୍ତି, ପୁଅ ଝିଅ କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ ଆକ ଅଛନ୍ତି, ସାହାରା ବୋଲି କେହି ନାହାନ୍ତି। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟରୁ ଆଉ କ'ଣ ଟିକେ ଭତ୍ତା ଫତା କି ନହେଲେ ଘର ଆଜି ତାଙ୍କ ଇନ୍ଦିରାବାସ ଘର ମିଶି ମିଳିନି, ଘରର କିଛି ଇଏ ନାହିଁ ତାଙ୍କର, ମଧ୍ୟ ଗୋଟେ ଷ୍ଟ୍ରାଇକ୍ ସାଇକେଲ ଦେଉଛନ୍ତି ଆଉ ପେନ୍ସନ୍ଟା ମିଳୁଛି ପେନ୍ସନ୍। ହଁ, ତାକୁ ସରକାର ତରଫରୁ ଆଉ କ'ଣ ଟିକେ ଅଧିକ ମିଳିଲେ ଲୋନ୍ ଫୋନ୍ ଗାଈ ପାଇଁ ବୋଲି, ତା'ର ଅଳ୍ପ ଗାଈ ଟିକେ ଅଛି, ସେଥିରେ ତାଙ୍କ ଚଳିବାଟା କଷ୍ଟ ହେଉଛି। ତାକୁ ଗାଈ ପାଇଁ କ'ଣ ଦେଇଥିଲେ ମଇଁଷି କ'ଣ ତାଙ୍କର ଅଛି ଦେଇଥିଲେ ଆଉ ଟିକେ ଭଲ ରହିଥାନ୍ତା। ଲୋକମାନେ ଭଲ ଥାଇକି ବି ଭିକ ମାଗୁଛନ୍ତି, କିନ୍ତୁ ସେ କେତେ ଘୋଷାଡ଼ି ଘୋଷାଡ଼ି ହେଇକିରି ଆସିବାର ଆଗରୁ ମୋତେ କ୍ଷୀର ଦେବାର, ଏବେ 2-3 ବର୍ଷ ହେଲା ସାଇକେଲ ମିଳିଲା, ଯେମିତି ସେ ଟିକେ ସାଇକେଲରେ ଆସୁଛି ଆର କ୍ଷୀର ଦେଉଛି। ତାଙ୍କର ପାଇଁ କିଛି ଗୋଟେ ଇଏ କରିବାର ଅଛି ଆଉ, ସେ ଦୁଆର ବି ନାହିଁ ତା'ର, ଫିର୍ ବି ସେ ଆଣିକି ସେ କ୍ଷୀର କେତେ ଘୋଷାଡ଼ି ଘୋଷାଡ଼ି ଆଣିକି ଦେଉଛି, ଫିର୍ ବି ମୁଁ ରଖିକିରି ତାକୁ ପୁରା ଭଲ ଲୋକମାନେ କେତେ ଗାଈ ଗୁଳା ନାହିଁ ତା'ର, ହଁ ଗାଈ ଗୁଳ ଯୋଗାଇବାର ଅଛି ତାକୁ। ସରକାର ତାକୁ ଟିକେ ଗାଈକି ଆଉ ଘର ପାଇଁ ମୋତେ ବି ବାରମ୍ବାର ପଚାରୁଛି, କାହିଁ ବାବୁ ଟିକେ ଦେଖ କୁହ, ପିଓ ସାର୍କୁ ବି ଜଣାଇଛି, ତାପରେ ଆମର JRSକୁ ବି ଜଣାଇଲି, ସେ କିଛି ତାର ଏକ୍ସନ୍ କି ନେଉନାହାନ୍ତି, ହେଲେ ଭଲ ହୁଅନ୍ତା, ଗୁହାଳର ବ୍ୟବସ୍ଥା ହେଲେ ଭଲ ହେଇଥାନ୍ତା, ତାଙ୍କୁ ବଞ୍ଚିଥାନ୍ତେ ମାଇଗିନ ରାଉତେ ତ ବୁଡ଼ାବୁଡ଼ି କିଛି ବି ତାକୁ। ଗୁହାଳ ପୁରା ପରିତ୍ୟକ୍ତ ଅବସ୍ଥାରେ ଅଛି, ହଁ ପରିସ୍ଥିତି ତାଙ୍କର ଅବସ୍ଥା ଅଛି। ସକାଳ ହେବା ମାତ୍ରେ ରଘୁନାଥ ଗୁହାଳକୁ ଯାଆନ୍ତି, ମଇଁଷିଙ୍କ ଠାରୁ ସଂଗ୍ରହ କରନ୍ତି କ୍ଷୀର, କ୍ଷୀର ସଂଗ୍ରହ ପରେ ବୋଟଲରେ ରଖିବାରେ ସହଯୋଗ କରନ୍ତି ପତ୍ନୀ ସମାରୀ। ଆରମ୍ଭ ହୁଏ 3-ଚକିଆ ସାଇକେଲରେ ଗାଁଠାରୁ ବୋରିଗୁମା ଅଭିମୁଖେ ଯାତ୍ରା। ବିଷୟପୁରଠାରୁ ବୋରିଗୁମା 4 କିଲୋମିଟର। ପରିଣତ ବୟସ ଓ ବୋଲ ମାନୁନଥିବା ପାଦ ସତ୍ତ୍ୱେ ହାତରେ ସାଇକେଲ ପେଲି ଗ୍ରାହକମାନଙ୍କୁ ସେ କ୍ଷୀର ଦେଇ ଘରକୁ ଫେରନ୍ତି। ଦିନକୁ ଏଥିରୁ ଯେଉଁ 200 ଟଙ୍କା ମିଳେ ସେଥିରୁ ମଇଁଷିଙ୍କ ପାଇଁ 100 ଖର୍ଚ୍ଚ ହୋଇଯାଏ ବୋଲି କହନ୍ତି ରଘୁନାଥ। ସମାରୀ କହନ୍ତି, ଆମର ପିଲାଛୁଆ ନାହାନ୍ତି, ମୁଁ ମଇଁଷି ଚରାଏ ଆଉ ସେ କ୍ଷୀର ବଜାରକୁ ନିଅନ୍ତି। କ୍ଷୀର ପାଣି ନେଇକିରି ତାର ନା ବିକ୍ରି ଆଣିକିରି ବଞ୍ଚୁଅଛୁ ଭାରି। ପରିବାର କେତେ ଲୋକ ଅଛ ତମେ? 2 ଲୋକ ବା। କିଏ କିଏ ଅଛ? ପିଲାଟୁ କିଏ ନାହାନ୍ତି? କିଏ ନାହାନ୍ତି? ମାଇକିରି ଅଣ୍ଡ୍ରା ଆକା 2 ଲୋକ ଅଛୁ ଭାରି। କେତେ ଟଙ୍କା କ୍ଷୀର ବିକୁଛ? କେମିତି ଯିବା ଆସିବ କରୁଛ ତମେ? ଏ 2 ଟଙ୍କା ହେବ ଆଜ୍ଞା, 2 ଟଙ୍କା ହେଲା ବୋଲି କଣ୍ଟା ପାଣି ଆଣିବ 100 ଟଙ୍କା 100 ଟଙ୍କାରେ ଚାଉଳ କଲି ଶାଗ ଡାଲ କରିକି ବଞ୍ଚୁଛୁ ଭାରି। କେଉଁଠି ଯାଉଛ କ୍ଷୀର ବିକିବାକୁ ତମେ? ବୋରିଗୁମା ଆକା ଆଜ୍ଞା। କେତେ ଦୂର ହେବ? ହେଇଯିବ 4 କିଲୋମିଟର। ସାଇକେଲରେ ଯା ଆସେ, ବେଶୀ କଷ୍ଟ। 2 ଲୋକ ଆଉ ପିଲାଟୁ କି ନାହିଁ? ନାହିଁ। କେମିତି ତମେ ବଞ୍ଚୁଛ? କେମିତି? ଏମିତି ଆକା, ସେ ମଇଁଷି ସଙ୍ଗେ କରିବାଟା ଆର କିଛି ନାହିଁ। କେତେଟା? 2ଟା। ସରକାର କେତେ କେତେ ଦେଉଛି ତମକୁ? ସେ ତାର ପଇସା ଆକା ବାବୁ, ଆମେ କିଛି ନାହିଁ ଆମକୁ। ମୁଇଁ ତ ଖାଲି ମଇଁଷି ଆକା ଚରାଇ ନେବାଟା। ମଇଁଷି ଚରାଇ ନେଉଛ? ମଇଁଷିକୁ କରୁଛ ଯତ୍ନ ନେଉଛ ତମେ? ମଇଁଷିକି ଆକା ବୁଢ଼ି ନହେଲେ ବସିଲେ ଦେବାଇ କି ବାବୁ, କିଏ ଦେବାଇ?
ତାଙ୍କର କାମ କରିଲେ ତ ଆମକୁ ଏଇଟା ମିଳିଛି ନହେଲେ କୁଇରଟା ମିଳିଛି। ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି ଭିନ୍ନକ୍ଷମ ରଘୁନାଥ। ସରକାର ପକ୍ଷରୁ ଆଉ ଟିକେ ସାହାଯ୍ୟର ଅପେକ୍ଷାରେ ବୃଦ୍ଧ ଦମ୍ପତି ରଘୁନାଥ ଏବଂ ତାଙ୍କ ସ୍ତ୍ରୀ। ସରକାର ସାହାଯ୍ୟ ପାଇଲେ ସେମାନଙ୍କର ବଳକା ଜୀବନ ସୁଖ ଓ ସମୃଦ୍ଧିର କାଟିବେ ବୋଲି ଆଶା ରଖିଛନ୍ତି ଭିନ୍ନକ୍ଷମ ରଘୁନାଥ ଏବଂ ତାଙ୍କ ସ୍ତ୍ରୀ। ଜୟପୁର ବରିଗମାରୁ ଅମ୍ରିତ ଖସଲା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।